ପିଲାମାନେ ଆଜି ଗୁଡୁଲୁର ଜନ୍ମଦିନ। ଜନ୍ମଦିନରେ ତମେ ସବୁ କଣ ଦିଅନ୍ତି? ଆଚ୍ଛା, ଗୁଡୁଲୁ ପାଇଁ କିଏ କଣ ଗିଫ୍ଟ ଆଣିଛ? ତିତିଲି କଣ ଗିଫ୍ଟ ଆଣିଛ? ଫୁଲତୋଡ଼ା। ସାଇ ତମେ କଣ ଆଣିଛ? ବ୍ୟାଡମିଣ୍ଟନ ଯୋଉ ଖେଳନ୍ତି ବଲରେ। ହଉ, ଆଜି ତିତିଲି ପାଇଁ ଗୋଟେ ଗୁଡୁଲୁ ପାଇଁ ଗୋଟେ ଗୀତ ବୋଲିବା, ତାପରେ ତାକୁ ଗିଫ୍ଟ ଦବା। ଗୀତ ସମସ୍ତେ ମୋ ସାଙ୍ଗରେ ବୋଲ। ଆଜି ଗୁଡୁଲୁ ଜନ୍ମଦିନ, ତା ପାଇଁ ଖୁସି ଆମରି ମନ, ତା ପାଇଁ ଖୁସି ଆମରି ମନ। ବଡ଼ମାନେ ତାକୁ ଆଶୀଷ ଦେବେ, ସାଙ୍ଗମାନେ ତାକୁ ଗେଲ କରିବେ। ବଡ଼ମାନେ ତାକୁ ଆଶୀଷ ଦେବେ, ସାଙ୍ଗମାନେ ତାକୁ ଗେଲ କରିବେ। ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନ, ଶୁଭ ଜନ୍ମଦିନ। ତିତିଲି ଆସି ଗିଫ୍ଟ ଦିଅ। ଛିଡ଼ା ହେଇ ପରା ଗୁଡୁଲୁ। ତିତିଲି କୁହ ହାପି ବାର୍ଥଡେ। ତମେ ଆगे ସାଇ ଦିଅ ଆସିକି। Happy birthday, Gudulu. Thank you. थैंक यू। ହେଲା, ସମସ୍ତଙ୍କର ଜନ୍ମଦିନ ଘରେ ଘରେ ସମସ୍ତଙ୍କର ପାଳନ ହଉଛି, କେକ୍ ବି କଟା ହଉଛି। ଆମର ତ ଏଠି କେକ୍ କଟିବାକୁ ନାହିଁ।